ବ୍ରାହ୍ମଣୀ ଅନୁଷ୍ଠାନର ସାହାଯ୍ୟ ପ୍ରତିବର୍ଷ ବ୍ରାହ୍ମଣୀଙ୍କର ଗୋଟେ ମହୋତ୍ସବ ଚାଲିଛି। ବୁଢ଼ା ବୁଢ଼ୀ ବସ୍ତ୍ର ମଣ୍ଡନ କରିକି ଗ୍ରାମବାସୀର ମୋହ ଗୋପାଳପୁର ଗ୍ରାମବାସୀର ସମ୍ପୂର୍ଣ୍ଣ ସହଯୋଗରେ କାମ ଚାଲିଛି। ବ୍ରାହ୍ମଣ ଦେବୀ ଗୌରେଶ୍ୱର ସାହୁ ଆମର ବେଦପାଟଣା ବେଦପୁର ଚିତ୍ରାପୁର ସାହିର ସଭାପତି ଅଛି ଏବଂ ଆମର ବ୍ରାହ୍ମଣ ଦେବୀ ଠାକୁରାଣୀ ଆମର ଇଷ୍ଟଦେବୀ। ପ୍ରତିବର୍ଷ ଏଇଭଳି ଗୋଟିଏ ଅନୁଷ୍ଠାନ ହୁଏ। ଏହି ଅନୁଷ୍ଠାନରେ ଆମର ଲୋକଙ୍କୁ ଖାଦ୍ୟ ଦିଆଯାଏ ଏବଂ କିଛି ବସ୍ତ୍ର ବି ବଣ୍ଟନ କରାଯାଏ। ଏହା ବହୁତ ଦିନରୁ ଚାଲି ଆସିଛି। ଆଜି ବି ବହୁତ ଚାଲି ଆସିଛି। ବହୁତ ଲୋକ ଖୁସି ହୁଅନ୍ତି ଏବଂ ସେମାନେ କୁହନ୍ତି ଯାହା ହଉ ଏହି ଅନୁଷ୍ଠାନ ତରଫରୁ ଏଇଭଳି ଆମର ଭଲ ଲାଗୁଛି। ବ୍ରାହ୍ମଣ ଦେବର ପ୍ରତିବର୍ଷ ହେଉଛି ବ୍ରାହ୍ମଣଙ୍କର ଯଜ୍ଞ। ତା ସହିତ ସମସ୍ତେ ଗାଁ ଯାକ ଖାଇବେ। ଭାଇଚେରିଆ ଏଇଟା ହେଉଛି ଗୋଟେ ବଡ଼ ଜିନିଷ। କେବଳ ଏ ବ୍ରାହ୍ମଣ ଯଜ୍ଞ ହୋଇଥିଲା ସେଥିରେ ମଧ୍ୟ ଲୋକ 15-20 ହଜାର ଲୋକ ଖାଇଛନ୍ତି। ଇଏ ଗୋଟେ ଖୁସି ଲାଗୁଛି ମୋ ଗାଁରେ ଗୋଟେ ସମସ୍ତେ ଏକାଠି ବସିକିରି ଖାଉଛନ୍ତି। ଏଠି ଜାତି ନାହିଁ, ଧର୍ମ ନାହିଁ, କୌଣସି ବିଚାର କରାଯାଉନି। ସମସ୍ତେ ସବୁଠି ସମାନ ମୋ ଗାଁରେ। କାହିଁକି ନା ଏଇଟା ଗୋପାଳପୁର ନୁହେଁ, ଗୋପପୁର। କାହିଁକିନା ଗୋପପୁରରେ ଯେମିତି ସମସ୍ତେ କେବଳ ଜଣକୁ ମାନୁଥିଲେ ସେ କୃଷ୍ଣ ଭଗବାନ, ଏଠି ସେମିତି ଏ ସମସ୍ତେ କେବଳ ଠାକୁର ଠାକୁରାଣୀକି ମାନନ୍ତି। ତା ଛଡ଼ା ଅନ୍ୟ କାହାକୁ ଏମାନେ କରନ୍ତି ନାହିଁ। ଏବଂ ପ୍ରତ୍ୟେକ ସାହି ମାନେ କହୁଛି ମୋ ସାହି ତା ସାହି କେହି ନାହିଁ। ଆମେ ସମସ୍ତେ ଏକାଠି ରହୁଛୁ, ଏକାଠି ଖାଉଛୁ, ଏକାଠି ବସୁଛୁ। ଏଇ ଗୋଟାକ ଯେଉଁ ଆନନ୍ଦ ଲାଗୁଛି ଯେ ମୋ ଗାଁ ଗୋପାଳପୁର ନୁହଁ, ମୋ ଗାଁ ଗୋପପୁର ହେଇଯାଇଛି। ଆଜି ଏଇଠି ସବୁ ଏ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତେ ଯେତେକ ଡିଜାବିଲିଟି ପର୍ସନ୍ ଅଛନ୍ତି, ଯେଉଁମାନେ ଛୋଟ ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ବସ୍ତ୍ରଦାନ ଆଜି କରାଯାଉଛି। ଖାଦ୍ୟ ସହିତ ବସ୍ତ୍ରଦାନ, ତା ସହିତ ଯଜ୍ଞ। କାରଣ ଇଏ କେବଳ ଗୋପାଳପୁର ପାଇଁ ନୁହଁ, ଇଏ ସାରା ଜଗତକୁ କେମିତି ଗୋଟେ ଶାନ୍ତି ଆସିବ, ଏ ଜଗତ କେମିତି ଉଦ୍ଧାର ହେବ, ଇଏ ହେଉଛି ଗୋପାଳପୁରବାସୀମାନଙ୍କର ଇଏ ହେଉଛି ଗୋଟିଏ ମନର ଗୋଟେ ସବୁଠୁ ବଡ଼ ଚିନ୍ତା। କିନ୍ତୁ ଯାହା ଖର୍ଚ୍ଚ ହେଉଛି କେହି ସେଥିପାଇଁ ପଛଉନାହାନ୍ତି, ସମସ୍ତେ ଦେଉଛନ୍ତି, ଖଟୁଛନ୍ତି। ଯାହା ହଉ ଆଜି ମା ବ୍ରାହ୍ମଣୀଙ୍କ ପାଖରେ ଯେଉଁ ଯଜ୍ଞ ହେଉଛି ସେଥିରେ ମଧ୍ୟ ଆମେ ସମସ୍ତେ ଆସି ଯୋଗ ଦେଇଛୁ। ସମସ୍ତେ ଖାଇବା ପିଇବା ସବୁ ଚାଲିଛି। ସେଥିପାଇଁ ମୁଁ କେବଳ ଖୁସି ନୁହେଁ, ଅଞ୍ଚଳବାସୀ ଖୁସି। କେବଳ ଗୋପାଳପୁର ଲୋକ ଖାଉନାହାନ୍ତି, ଏ ଗୋପାଳପୁର ପେରିଫେରିରେ ଯେତେ ଅଛନ୍ତି ସମସ୍ତେ ଆସୁଛନ୍ତି। ଏଇ ଗୋଟିଏ ହେଉଛି ଆମ ଏଇ କ'ଣ ନା ହେଉଛି ନିରଞ୍ଜନ ମହାପାତ୍ର ଗୋପାଳପୁର ଆମ ଘର। ଏ ହେଉଛନ୍ତି ବ୍ରାହ୍ମଣୀ ଦେବୀ, ମା ବ୍ରାହ୍ମଣୀ ଦେବୀ ଆମ ଗ୍ରାମର ଦକ୍ଷିଣ ଭାଗରେ ଥିବା ଆରାଧ୍ୟ ଦେବୀ। ଗ୍ରାମର ଦକ୍ଷିଣାଞ୍ଚର ସୁରକ୍ଷା ଦାୟିତ୍ୱ ଆଙ୍କ ଉପରେ ପ୍ରାୟ ନ୍ୟସ୍ତ ଥାଏ। ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଆଜି ଏ ପ୍ରୋଗ୍ରାମ ହେଉଛି ବ୍ରାହ୍ମଣୀ ଦେବୀଙ୍କର ବାର୍ଷିକ ଉତ୍ସବ ପ୍ରୋଗ୍ରାମ। ଏହି ଉତ୍ସବ ବହୁ ବର୍ଷ ହେଲା ଲାଗି ଆସିଲାଣି। ଏଠି ଗ୍ରାମର ବୁଦ୍ଧିଜୀବୀମାନେ, ସ୍ୱେଚ୍ଛାସେବୀମାନେ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ହୁଏ। ହୋମ, ଯଜ୍ଞ, ଦାନ ଏବଂ ପ୍ରସାଦ ସେବନର କାର୍ଯ୍ୟକ୍ରମ ପ୍ରାୟ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଏଠି ହୋଇଛି। ପ୍ରତିବର୍ଷ ସୁରୁଖୁରୁରେ ଏହି କାର୍ଯ୍ୟ ସମାପନ ହେଉଛି। ଯାହା ହେଉ ସମସ୍ତେ ଖୁସି ବାସିରେ ଏବଂ ମିଳିତ ସହଯୋଗରେ ଏ କାମକୁ ସମ୍ପୂର୍ଣ୍ଣ କରିଥାନ୍ତି। ଖୁସି ଲାଗେ ଏବଂ ଆଶା କରୁଛୁ ପ୍ରତିବର୍ଷ ଏହିଭଳି ସୁରୁଖୁରୁରେ ଏହି ଦାନ, ପୁଣ୍ୟ, ଲୋକ ସେବା, ଦୁଃଖୀ ରୋଗୀମାନଙ୍କର ସେବା ଏମିତି ଲାଗି ରହିଥାଏ ଏବଂ ଆଗାମୀ ପିଢ଼ି ପାଇଁ ଏହା ଏକ ପ୍ରୋତ୍ସାହନର କାରଣ। କାର୍ଯ୍ୟକ୍ରମ ଏବେ ଭଜନ ସନ୍ଧ୍ୟା ଚାଲିଛି। ଏହା ପରେ ପୁଣି ଆଉ ଏକ ଟିମ୍ ପୁଣି ଭଜନ ପ୍ରୋଗ୍ରାମ କରିବା ପାଇଁ ପ୍ରସ୍ତୁତ ହୋଇ ଅଛନ୍ତି। ଯେମିତି ବି ହେଲେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ସ୍ଥାନ କୋଳାହଳମୟ ରହିବ। ଆଉ ସକାଳୁ ତ ମନ୍ତ୍ରଧ୍ୱନିରେ ଏ ଅଞ୍ଚଳ ମୁଖରିତ ହୋଇ ଉଠିଥିଲା। ଏବେ ବର୍ତ୍ତମାନ ଦେଖନ୍ତୁ ଲୋକମାନେ, ଶ୍ରଦ୍ଧାଳୁମାନେ ଆନନ୍ଦରେ ପ୍ରସାଦ ସେବନ କରି ଭୁରି ଭୋଜନ ପୂର୍ବକ
ବଣ୍ଟନ ହୁଏ ସେବନ କରନ୍ତି। ଏବଂ ଏବେ ଆମେ ଯେଉଁ ଆମର ନିରୀହ ବ୍ୟକ୍ତି ପ୍ରାୟ ବୟସ୍କ ବ୍ୟକ୍ତି ଆଉ ହ୍ୟାଣ୍ଡିକ୍ରାଫ୍ଟମାନଙ୍କୁ ଆମେ ବସ୍ତ୍ର ବଣ୍ଟନ କରିବା ପାଇଁ ଗୋଟେ ଯୋଜନା ଆରମ୍ଭ କଲୁ। କିନ୍ତୁ ଯୋଜନା ଲାଗୁ କରିଛୁ। ଯାହା ହଉ ଧୀରେ ଧୀରେ ଲୋକମାନେ ଉପକୃତ ହେଉଛନ୍ତି। ଆଦିବାସୀ ଆମେ ଗ୍ରହଣ କରୁଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି ମଣିଷ ବୟସ ହେଇଗଲା ପରେ ସେ ନିଃସହାୟ ହୋଇଥାଏ ଏବଂ ନିଃସହାୟ ବହୁତ ଲୋକ ଦୁଃଖ ବି ଦିଏ। ଏବଂ ହ୍ୟାଣ୍ଡିକ୍ରାଫ୍ଟ ଯେଉଁମାନେ ଅଛନ୍ତି ପ୍ରାୟ ଯେଉଁମାନେ ବି ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି ସେମାନଙ୍କର ବାପା ମା ବା ଗାର୍ଡ଼ିଆନ୍ ବହୁତ ଦୁଃଖିତ। ତେଣୁ ଏଇଟା ଗୋଟେ ତାଙ୍କୁ ଖୁସି କରିବା ପାଇଁ ତାଙ୍କ ମନରେ ଗୋଟେ ଆଗ୍ରହ ଜାତ କରିବା ପାଇଁ ଏଇଟା ଆମେ ଏଇ ପ୍ରୋଗ୍ରାମଟା କରାଯାଇଛି। ଯାହା ହଉ ଏଇଟା ସବୁ ବର୍ଷ ଲାଗି ରହୁ। ଆଉ ଏଠାରେ ଯେଉଁ ବର୍ତ୍ତମାନ ଖାଇବାକୁ ଯାଉଛନ୍ତି ଏବଂ ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ଖାଇବା ସତ୍ତ୍ୱେ ଏଇ ଜିନିଷଟି ଆମେ ତାଙ୍କୁ ଉପହାର କରୁଛୁ। ଲୁଗା ରଖିଛୁ, ଲୁଙ୍ଗି ରଖିଛୁ, ଡ୍ରେସ୍ ରଖିଛୁ, ଆମେ ତାକୁ ବଣ୍ଟନ କରୁଛୁ। ଲୁଗା ମାଙ୍କଳା ବାଡ଼ି ବି ରଖିଛୁ। ତେଣୁ ସେମାନଙ୍କୁ ଦେଖିକରି ଆମେ ଏଠି ମାନେ ତାଙ୍କୁ ଦେଉଛୁ। ଏଠି ଆମ ଗୋପାଳପୁରରେ ସେଠି ଅବସ୍ଥାପିତ ଏବଂ ସବୁ ଯେତେ ଫଙ୍କସନ୍ ହୁଏ ସେଥିରେ ବି ସେମାନେ ଠାକୁରଙ୍କୁ ପାର୍ଟିସିପେଟ୍ କରାଯାଏ। ସାତ ଦୋଳରେ ବି ମୁଖ୍ୟ ଭୂମିକା, କାରଣ ଯେହେତୁ ସାତ ଦୋଳ ପଡ଼ିଆରେ ସେ ଅଛନ୍ତି, ଆମର ଯେଉଁ ଦୋଳଯାତ୍ରା ହୁଏ ସେଥିରେ ମୁଖ୍ୟ ଭୂମିକା ବି ତାଙ୍କର। ଆଉ ମାଆଙ୍କର ଏମିତି ଚାଲୁ ବହୁତ ଦିନ ହେଲା। ପିଢ଼ି ବର୍ତ୍ତମାନ ତ ଯୁବପିଢ଼ିମାନେ ଲାଗି ପଡ଼ିଛନ୍ତି କାମ କାର୍ଯ୍ୟରେ। ଯଦି ଯୁବପିଢ଼ି ନ ଉଠିବ ତାହେଲେ କୌଣସି ଗ୍ରାମରେ କିଛି ହେଇପାରିବନି। କାରଣ ଯୁବପିଢ଼ି ହେଉଛନ୍ତି ମୁଖ୍ୟ। ଯଦି ଯୁବପିଢ଼ି ନ ଉଠିବେ ତାହେଲେ କେମିତି ହେବ? ତେଣୁ ସମସ୍ତେ ଯଦି ଏକତ୍ରତା ଭାବେ ଲାଗି ପଡ଼ିବେ ସବୁ ଜିନିଷ ସରଳ ଭାବରେ ହେବ। କୃଷ୍ଣନନ୍ଦ ବେହେରା, ହେତପୁର ସାହି, ଗୋପାଳପୁର। ମା ବ୍ରାହ୍ମଣ ଦେବୀ ହେଉଛନ୍ତି ଆମର ଗ୍ରାମ ଦେବତା, ଆମର ଆରାଧ୍ୟ ଦେବୀ। ଆମେ ଯାହା କିଛି କରୁ ମା ବ୍ରାହ୍ମଣ ଦେବୀଙ୍କୁ ଧ୍ୟାନ କରି ଆମେ କରୁ। ଏଠି ଏ ଅନୁଷ୍ଠାନଟି ଆମର ଗୋଟିଏ ଭାଇ ସେ ଏକା ୟାକୁ ଆରମ୍ଭ କରିଥିଲା। ଆଜି ସମସ୍ତଙ୍କ ସହଯୋଗ ଯାହା ଚାଲିଛି ଅନୁଷ୍ଠାନ ବହୁତ ଆଗକୁ ଯାଉଛି। ତେଣୁ ସମସ୍ତଙ୍କର ସାହାଯ୍ୟ ଏଭଳି ଯଦି ରହିବ ତାହେଲେ ଅନୁଷ୍ଠାନ ଆଗକୁ ବଢ଼ିବ। ମା ତ ଜଗତ ଜନନୀ ମା। ମା ହେଉଛି ସର୍ବକର୍ତ୍ତିମୟୀ। ଟିକେ ରଖିଦିଅ। ମା ବ୍ରାହ୍ମଣ ଦେବୀଙ୍କର ଇଏ ପୀଠରେ ଯେକୌଣସି ଯିଏ ମାନସିକ କରେ ତାର କାର୍ଯ୍ୟ ସମ୍ପନ୍ନ ହୁଏ। ତେଣୁ ଏଠି ସମସ୍ତେ ମାନସିକ କରନ୍ତି ଏବଂ ପ୍ରତିବର୍ଷ ଏଇ ଯେଉଁ ଦିନରେ ହିଁ ସମସ୍ତେ ଆସି ମାନସିକ ଯାହା ରଖିଥାନ୍ତି ତା ପୂଜା ଦିଅନ୍ତି ମାଙ୍କ ପୀଠରେ।